এবং ভিডিও ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏ ବିଷୟରେ ତାଙ୍କର ଯେ ଅଛନ୍ତି ରାଜେଶ ସେ ମୋ ସାଙ୍ଗରେ ବହୁତ କଥାବାର୍ତ୍ତା କରିଥିଲେ ଏବଂ ବହୁତ ବିଷୟରେ ତାଙ୍କ ବିଷୟରେ କହିଲେ। ମୁଁ ରାଜେଶକୁ ଟିକେ ଧନ୍ୟବାଦ ଦେବି ଯେ ଯାହାହେଉ ଏ ଅନୁଷ୍ଠାନଟାକୁ ଯେଉଁଟା ଘଡ଼ିଛି ସେଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା, ମୁଁ ରହିଲି 1968 ମସିହାରୁ ଏଠି ରିଟାୟାର୍ଡ କଲେଣି। 84 ମସିହାରୁ ଯେଉଁ ବର୍ଷ ହାଇସ୍କୁଲ ହେଲା ଏ ହାଇସ୍କୁଲରେ ପ୍ରଥମ ଉଦ୍ୟୋଗଟା ହେଉଛି ସୁବର୍ଣ୍ଣ, ଦ୍ୱିତୀୟ ହେଉଛନ୍ତି କୁଳବର୍ଦ୍ଧନ ଚାକିରି କରିଛି। ଯାହା ମନ ସ୍ଥାନ କହୁଛି କାହିଁକିନା ସେ ସ୍କୁଲଟା ବନ୍ଧୁ ସେ ମୁଁ ତାଙ୍କୁ 4 ବର୍ଷ ବାଟ ପଢ଼ାଉ ସେ ମରିଗଲେ ମୋ ଆଗରେ ତାଙ୍କର ସ୍କୁଲ ବହୁତ ଏଇଟା ମୁଁ ଜାଣିଛି କାହିଁକିନା ମୁଁ 92 ବର୍ଷ ମୁଁ ଅନୁଷ୍ଠାନ ଏବଂ ଆଶୀର୍ବାଦ କରୁଛି ଭବିଷ୍ୟତ ଉଜ୍ଜଳ ହଉ ଏତିକି କହିବି। ଧନ୍ୟବାଦ। ମୁଁ ବର୍ତ୍ତମାନ